ଓଡ଼ିଆ ମାନଙ୍କର ଉନ୍ନତି ପ୍ରଗତି ପାଇଁ ସର୍ବଦା ଚେଷ୍ଟା କରି ଆସୁଛି। ମୁଖ୍ୟତଃ ମୁଁ ଶିକ୍ଷା କ୍ଷେତ୍ରରେ କାମ କରୁଛି। ମୋର ପ୍ରୟାସ ଆରମ୍ଭ ହୋଇଥିଲା 5 ବର୍ଷ ତଳେ, ଯେତେବେଳେ ମୁଁ ନିଜ ଗାଁରେ ରହୁଥିଲି। ଫିଲ୍ କରିଥିଲି ଯେ ଆକ୍ଚୁଆଲି ଲୋକମାନଙ୍କ ପାଖରେ ଯେତେବେଳେ ଆର୍ଥିକ ଅବସ୍ଥା ବହୁତ ସୁଦୃଢ଼ ନଥାଏ, ପାଠ ପଢ଼ିବା ପାଇଁ ପିଲାମାନଙ୍କର କେତେ ଅସୁବିଧା ହୁଏ, ତାକୁ ଫିଲ୍ କରିଥିଲି ଏବଂ କିଛି ପିଲାମାନଙ୍କୁ ଏକାଠି କରି ପାଠ ପଢ଼ାଇଥିଲି। କେବଳ ପାଠପଢ଼ା ନୁହେଁ, ମୁଁ ଆଫ୍ଟର୍ ସ୍କୁଲ୍ ଆକ୍ଟିଭିଟିରେ ବି ପିଲାମାନଙ୍କୁ ଏକାଠି କରେ, ସେମାନଙ୍କ ପାଖରେ ଫ୍ରି କୋଚିଂସ୍ ଦିଏ, ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ଡେଭଲପମେଣ୍ଟ ଆକ୍ଟିଭିଟିଜ୍ରେ ସେମାନଙ୍କୁ ଏକାଠି କରେ। ଧୀରେ ଧୀରେ ତା ବଡ଼ ହେବାକୁ ଲାଗିଲା। ବର୍ତ୍ତମାନ ମୁଁ କହିପାରିବି ଯେ ମୋର ଦାନ୍ 100 ଷ୍ଟୁଡ଼େଣ୍ଟସ୍ ଆମ ସହିତ ଅଛନ୍ତି, କାମ କରୁଛନ୍ତି। ତା ଛଡ଼ା ଗୋଟେ ଅଞ୍ଚଳର କେମିତି ବିକାଶ ହୋଇପାରିବ ସେ ଦିଗରେ ଆମେ କାମ କରୁଛୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛୁ, ସମାଜର ବିଭିନ୍ନ ପ୍ରୟାସ କରୁଛୁ, ସଂଗଠିତ କରୁଛୁ ଲୋକମାନଙ୍କୁ ବିଭିନ୍ନ ଦିଗରେ, ଯୁବକମାନଙ୍କୁ ସଂଗଠିତ କରୁଛୁ। କେବଳ ଶିକ୍ଷା ଯେ କେବଳ ଜଣେ ଭଲ ପାଠ ପଢ଼ିବ, ଭଲ ଲେଖିବ ତାହା ନୁହେଁ, ପୂର୍ଣ୍ଣାଙ୍ଗ ବିକାଶ କେମିତି ହୋଇପାରିବ ଶିକ୍ଷାର ତା ଉପରେ ଆମେ କାମ କରୁଛୁ। ସେ ଦିଗରେ ପିଲାମାନଙ୍କୁ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ କରାଉଛୁ। ତା ଛଡ଼ା କିଭଳି ସେମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। କ୍ରୀଡ଼ାରେ ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି, ଯେମିତି ପେଣ୍ଟିଂ ହେଉଛି, ଡିବେଟ୍ କମ୍ପିଟିସନ୍ ହେଉଛି, କୁଇଜ୍ କମ୍ପିଟିସନ୍ ହେଉଛି। ତ ଆମେ ଟୋଟାଲି ଆମେ କହିବାକୁ ମୁଁ କହିବି ଯେ କେମିତି ସେମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ହୋଇପାରିବ ସେ ଦିଗରେ ଆମେ ପ୍ରୟାସ କରୁଛୁ।